पार्वती महादेव हेलो हाय गाइस आज आम देखा आम हिंदलर रामनवमी आठाकार लोक बहुत आमर नवमी को पारायण आमर चलता 9 दिन धरी सेठारे आमर लास्ट दिन आमर अन्न भोग आमर आलती पारायण उपरे आमर जो साधु माने वचन सब किछि देखिबा मु आपन को देखैबी लोक सब आड़ू आसचंती कलश यात्रा भी होची लास्ट को देखैबी भी मोर चैनल को लाइक शेयर कमेंट्स एंड सब्सक्राइब करंतु एमती नुआ नुआ वीडियो आपको ढेर सारा देवी यार अति मात्रा रे करंतु चलंतु भितर को जीवा पारायण ज्ञान प्रवचन देखिबा एवं सुनिबा चलंतु
सीता श्री रामचंद्र कृपाल भजमान अरण्य दारुणं ठीक है हाँ ठीक है ଏବେ ଜାଣିପାରୁନ ତୁଡେ ପାଖ ଗୋଟେ ଜାଗାରେ ରହିପାରିବନି ବୁଲିବା এটা ওটা চালিব ଗୋଟେ 30 ସେକେଣ୍ଡର ଇଏଟା ଯଜ୍ଞ ବ୍ୟବସ୍ଥା ଦ୍ୱାରା କେମିତି ସାମାଜିକ ଅର୍ଥବ୍ୟବସ୍ଥା ରହେ ଜାଣିବା କାହିଁକି ଯଜ୍ଞ ବ୍ୟବସ୍ଥା ଅଛି କଣ ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି ଶ୍ରୀରାମ ମାନସ ହେଉଛି ଭାଗବତ ହେଉଛି ସପ୍ତଦିନାତ୍ମକ ଯଜ୍ଞ ହେଉଛି କାରଣ କଣ ନା ଅର୍ଥ ବିଭାଗ ମାଟି କଳସ ଯେଉଁମାନେ ମାଟି କଳସ ତିଆରି କଲା ସେମାନେ ଅର୍ଥନୀତି କେମିତି ଯାଉଛନ୍ତି ଯତରେ ଝିଅ ଦରକାର ଗୌରବରୁ ଝିଅ ଆଚ୍ଛା ଯତରେ ମଣ୍ଡପ ଦରକାର ବାଉଁଶ ଦରକାର କପଡ଼ା ଦରକାର ମଣ୍ଡପ ସେମାନେ ସିଲେକ୍ଟ କରିଦେଉଛନ୍ତି ଯଜ୍ଞରେ ଆଚାର୍ଯ୍ୟମାନେ ଆସିଲେ ସେମାନେ ମଧ୍ୟ ବଡ଼ ଫଟୋ ଦରକାର ରହିବା ପାଇଁ ସେମାନେ ସେ କେତେଟା ଯଜ୍ଞରେ ତେଲ ଦରକାର ରାଶି ତେଲ ଦରକାର ପତାକର ଯାଉ ଡାକ୍ତର ଦରକାର ଯେଉଁମାନେ ଦୈନନ୍ଦିନ ଆସି ଉତ୍ପନ୍ନ କରି ତାଙ୍କ ପାଇଁ ଦରକାର ଅନ୍ନଦାନ ଦରକାର ଅନ୍ନଦାନ ଚାଷୀମାନେ ବର୍ଣ୍ଣାଶ୍ରମ ବିଭାଗରେ ହିଂସା ନଥିଲା କଳହ ନଥିଲା
आजिकल देखिए छोटे पिलाମାନଙ୍କୁ दायी ଖାଦ୍ୟ ପାନୀୟ ବିଚାର ଧର୍ମଶାସ୍ତ୍ର କହିଛି ପ୍ରଭାତ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଉଠ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ନା ବ୍ରାହ୍ମ ମୁହୂର୍ତ୍ତ ବ୍ରାହ୍ମ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ କାହିଁ କୁହାଯାଏ ମୁଁ ଗୋଟେ ନିଜ ଅନୁଭବ ମୁଁ ଜାଣି ପ୍ରକୃତରେ ଏଇ ମୁହୂର୍ତ୍ତଟା ଠିକ୍ ଏବେ ସିନା ମୋବାଇଲ ବାହାରି କଲା ଆମେ ଲ୍ୟାଣ୍ଡ ଫୋନ୍ କରୁ ସବୁ ସର୍ବସାଧାରଣ ମୋବାଇଲ ନଥିଲା ଆଚ୍ଛା ଆମେ ବି ଲ୍ୟାଣ୍ଡ ଫୋନ୍ ଯୋଗାଯୋଗ ଆଜି ସିନା ଚିଠି ମାଧ୍ୟମରେ ହେଉଥିଲା ଆଜ୍ଞା ମହାରାଜ ପ୍ରଭୁଙ୍କୁ ଆସିଲେ ଚିଠି 6 ମାସ ଆଗରୁ ଯାଉଥିଲା କହୁଥିଲା 10,000 ଜପ କରିବା ଯାହା ରାତି 4ରୁ 5 ଭିତରେ 1000 ଜପ କରିବା ମୁଁ ସେଇଠୁ ଅନୁମାନ କରୁଛି ଆମ ଶାସ୍ତ୍ରରେ ଲେଖା ହେଇଛି କାହିଁକି ବ୍ଲଡ୍ ପ୍ରେସର ବାହାରକୁ ଯାଇପାରିକି ବାହାରକୁ ପିଲାମାନେ ରାଗି ଯାଉଛନ୍ତି ଚିନ୍ତା କାରଣ କ'ଣ ସାମୂହିକ ଭାବରେ କିଛି ବିଚିତ୍ର ବିଚାରଧାରା ଚାଲିଛି ଚାନ୍ଦା ରାତିବାର କାଗଜକୁ ଦୁଇଟା ପୁଣି ସ୍ପେଶାଲ ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି ସେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ଆଜି ସବୁ ସାଧାରଣ ଶିକ୍ଷା ତ ସେମାନେ କେତେ ଉଚ୍ଚ କରୁଛନ୍ତି ଆଉ ସେ ସମୟରେ ବି ଯୋଉମାନେ ମାନେ ଆଜି ଯାହା ଭୁଲି ଯାଉଛି ଖାଲି ନେଟ୍ କରିକି କହିବାର କଥା ବ୍ରହ୍ମ ମୁହୂର୍ତ୍ତ ବେଦ କଥା ନୁହଁ ମାନେ ରୋଗ ହଉନଥିଲା ଭଗବାନ ରାମଙ୍କର ରାଜ୍ୟରେ କାହିଁକି ହଉଥିଲା କାରଣ ରୋଗ ନ ହେବାର କାରଣ ନିରତ ବେଦ କଥା ଏ ତ ଯାହା କହୁଛି ଆଜିକାଲି ସଙ୍ଗୀତ ଏମିତି ଗୋଟେ ଆଉ ସଙ୍ଗୀତର ମାଧ୍ୟମ ନାହିଁ ମୂର୍ଚ୍ଛନ ନାହିଁ ପୁରାତନ ଭଜନ ଭିତରେ ମାନେ ହାଉଲକୁ ବଡ଼କାଣ୍ଡ ଫୁଲ ଭାରି ଗଲାଣ୍ଡ ଫୁଲ ଭିତରେ ଆପଣଙ୍କ ମନ ଭିତରେ ପବିତ୍ରତା ସୃଷ୍ଟି ହେବ ଭାବ ସୃଷ୍ଟି ହେବ ଭକ୍ତି ସୃଷ୍ଟି ହେବ ଭଜନ କରୁଛନ୍ତି କଳାକାର ଦଳ ତାକୁ ନିନ୍ଦା କରିବା କଥା ରାଜା ପ୍ରଜାମାନଙ୍କ ପାଇଁ ତମକୁ ସେଇ ସମୟରେ ରହିଲେ ନାହିଁ ଆପଣ ବିଶ୍ରାମ ଅଛି ନା ବିଶ୍ରାମ କୋଉଠି ଅଛି ଶୀଘ୍ର ଯାଅ ଜଣେ ଚିକିତ୍ସା ସଂସ୍ଥା ବହୁତ କରୁଛନ୍ତି ତାଙ୍କୁ ନିର୍ଦ୍ଦେଶ କଲେ ସେ ନାରୀ କିଏ କାହିଁକି ଆସିଲା କ'ଣ ପାଇଁ ଆସିଲା ଖବର ନେଇକି ଆସ ସେ ପର୍ଯ୍ୟନ୍ତ ଭାଇମାନେ ଅଛନ୍ତି ମାଆମାନେ ଅଛନ୍ତି 60 ବର୍ଷ ସେମାନେ ଯାଇକି ଭୋଜନ ଦେଇପାରିବ ସମସ୍ତେ ମନ୍ଦିର ପଛ ପାଖରେ 60 ବର୍ଷ ଯୋଉମାନେ ଅଛନ୍ତି ମାଆମାନେ ଭୋଜନ ମଣ୍ଡପରେ ଭୋଜନ ହେବ ଭୋଜନ ସେ ଲୁଟ ଭାଗ ଯେ ଆପଣଙ୍କୁ ଭୋଜନ ପରିବେଶ